ମାନେ ଆଜି ଆମର ଝିଙ୍ଗା ମାଛ ପାଇଁ ଝିଙ୍ଗା ମାଛ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମର ବଛା ସରିଗଲା। ଆମେ ଆକୁ ଟିକେ ଭଲସେ ଲୁଣ ଟିକେ ପକେଇକି ଭଲସେ ଧୋଇଦେବା। ମାନେ ତେଲ ତାତିଗଲା, ଫୁଟଣ ବୋଉ ପକେଇଦେଲେ, ଚିଙ୍ଗୁଡ଼ି ପଡ଼ିଗଲା, ବର୍ତ୍ତମାନ ହଳଦୀ ପଡ଼ିଲା, ଲୁଣ ବି ପଡ଼ିଗଲା। ବର୍ତ୍ତମାନ ଭଲ ଭାବେ ତାକୁ ମିଶା ହେବ। ସେ ତ ମିଶିଗଲା ଆଉ ଆମେ ବର୍ତ୍ତମାନ ପୁରା ଭଲ ଭାବେ ଭାଜିଦେବା। ବେଶୀ ଭାଜିବେନି, ଉପର ଲାଲ ଭିତର ଟିକେ ଇଏ ହେବା ଦରକାର। ମାନେ ଉପର ଟିକେ ଲାଲ ଦେଖାଯିବା ଦରକାର, କିନ୍ତୁ ଭିତରଟା ସଫ୍ଟ ରହିବା ଦରକାର। ଚିଙ୍ଗୁଡ଼ି ବେଶୀ ଭାଜିଦେଲେ ଧୂଆଁଟିଆ ଲାଗିବ। ସାଙ୍ଗମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି ପାଇଁ ମସଲା ପ୍ରସ୍ତୁତ। ମସଲା କିଛି ନାହିଁ, କଞ୍ଚାଲଙ୍କା ଦୁଇଟା, ଅଦା ଟିକେ ଆଉ ରସୁଣ। ଦେଖିପାରୁଥିବେ କ୍ୱାଣ୍ଟିଟି, 1 କେଜିର ଚିଙ୍ଗୁଡ଼ି ଅଛି ଆଜି, ସେଥିପାଇଁ ରେଡ଼ି ହେଉଛି। ଆଉ ହାଲକା ଜିରା ଆଉ ସୋରିଷ। ବର୍ତ୍ତମାନ ଆମର ପନିପରିବା ଲୁଭି ଆମର ଜଗି ବସି ଦେଖିପାରୁଥିବେ। ବର୍ତ୍ତମାନ ପନିପରିବା କଟା ହେଉଛି। ଆଉ ଚିଙ୍ଗୁଡ଼ିରେ କ'ଣ କ'ଣ ପଡ଼ିବ ମୁଁ କହିଦେଉଛି ସାଙ୍ଗମାନେ। ବର୍ତ୍ତମାନ ସାରୁ, ଆଳୁ ଆଉ ମାଟି ଆଳୁ ଆଉ ପୋଇ। ଦେଖିପାରୁଥିବେ ସାଙ୍ଗମାନେ ଚିଙ୍ଗୁଡ଼ିରେ କୋଉଡ଼ା ପାଣି ବାହାରୁଛି। ପାଣିକି ପୁରା ମାରିବା, ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା ଆମେ। ବର୍ତ୍ତମାନ ଆମର ମସଲା ବି ପ୍ରସ୍ତୁତ ହୋଇଯାଇଛି। ମାଛ ଭଜା ବି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ ତେଲ ଆମର ପୁରା ଭଲସେ ବାହାରି ସାରିଲାଣି। ସାଙ୍ଗମାନେ ଚିଙ୍ଗୁଡ଼ି ଭଜା ବି ପ୍ରସ୍ତୁତ ହୋଇଯାଇଛି। ରୋଷେଇ ପାଇଁ ବର୍ତ୍ତମାନ ତେଲ ପଡ଼ିଗଲା ଆମର। ତେଲ ତାତିଲେ ଆମର ଫୁଟଣ ଟିକେ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ ଫୁଟଣ ପଡ଼ିଗଲା। ଫୁଟଣ ବର୍ତ୍ତମାନ ପ୍ରସ୍ତୁତ। ଭାଜିବା 10% ସିଝିଲା ପର୍ଯ୍ୟନ୍ତ, ଯେମିତିକି ସବୁ ପରିବାର ଡାଳ ମରିଯିବା ପର୍ଯ୍ୟନ୍ତ। ତା ଭିତରେ ଆମେ ପକାଇଦେବା ଟିକେ ହଳଦୀ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ଭଲସେ ଆମେ ତାକୁ ମିଶାଇବା। ଭଜା ଚାଲିଛି ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ ଏମିତି ଆବାଜ ଆସିଲା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ବର୍ତ୍ତମାନ ଆମେ ମସଲା ପକାଇଦେବା। ବର୍ତ୍ତମାନ ଆମର ମସଲା ବି ପଡ଼ିଗଲା। ମସଲା ପଡ଼ି ଯେହେତୁ ଅଦା ପଡ଼ିଛି, ତାକୁ ଆମେ ଆମର ଯେଉଁ ପନିପରିବା ଅଦା ସିଝା ପର୍ଯ୍ୟନ୍ତ ଆମେ କଷେଇବା। ଅଦା ବି ସିଝିଯିବ, ସୋରିଷ ବି ରେଡ଼ି ହେଇଯିବ। ଗରମ ପାଣି ଦେବା ପାଇଁ ଆମର ବସିଗଲା ବର୍ତ୍ତମାନ। ଦେଖିପାରୁଥିବେ ସାଙ୍ଗମାନେ ଗରମ ପାଣି ଦିଆହେବ ତରକାରୀ। ଗରମ ପାଣିରେ ଗୋଟେ ପ୍ରସ୍ତୁତ କରି ହାଲକା ପାଣି ଟିକେ ଦେଇଦେବା। ଆଉ ତାକୁ ଭଲରେ ଆମେ କଷିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ସାଙ୍ଗମାନେ ପଡ଼ିଯାଇଛି, ଭଲରେ ଆମେ ତାକୁ ଗୋଳେଇକି ପରିବା ପୁରା 90% ସିଝିଲା ପର୍ଯ୍ୟନ୍ତ ଆମେ କଷିବା। ଏମିତି ବାରମ୍ବାର ଗୋଳେଇବାକୁ ପଡ଼ିବ, କାହିଁକିନା ଅଦା ପଡ଼ିଛି ନା। ଅଦା ବି ଆମର ସିଝିବା ଦରକାର। ସୋରିଷ ମସଲା ଅଦା ଲୋକ କହନ୍ତି କି ପିତା ହେଇଯିବ, କିନ୍ତୁ ଭୁଲ ଧାରଣା।
ଭଲ ଭାବେ ଯଦି ଆମେ ନ ଗୋଳେଇକି ଛାଡ଼ିଦେବା ତଳ ଲାଗିଗଲେ ପିତା ଲାଗେ ତରକାରୀ। ସୋରିଷ ମସଲାଟା ଆସିକି ଭଲ ଭାବେ ଆମେ ଗୋଳେଇବାକୁ ପଡ଼ିବ। ନ ଗୋଳେଇକି ଆମେ ଯଦି ଛାଡ଼ିଦେବା ତାହେଲେ ତଳି ଲାଗିଲେ ପିତା ଲାଗିବ। ନହେଲେ ସୋରିଷ ମସଲା କେବେ ବି ଯେତେ କଷେଇବ ସେତେ ଭଲ। ମସଲା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ପାଣି ଦେବା। ଏତେ ପାଣି ଦିଆ ହେଇ ସରିଗଲା। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ଘୋଡ଼େଇକି ଭଲସେ ଫୁଟେଇକି ଆଉ ପନିପରିବା ସିଝିଲା ପରେ ଛାଡ଼ିଦେବା। ସାଙ୍ଗମାନେ ଆମର ପ୍ରାୟ ପନିପରିବା ସବୁ ସିଝି ଆସିଲାଣି। ଏବେ ଆମେ ଗୋଟେ ଛୋଟ ଟମାଟର କାଟିକି ପକାଇଦେବା। ସବୁ କଟ୍ ମାରିଦେବ ଟମାଟର। ପରିବା ପୁରା ସିଝିଲା ଭିତରେ ଟମାଟର ବି ଆମର ସିଝିକି ବୋହିଯିବ। ବର୍ତ୍ତମାନ ତରକାରୀ ପ୍ରାୟ ହେଇଗଲାଣି କରି ଚଳିବ। ଚେକ୍ କରିଦେବ ଆମେ ସାରୁ ଆଳୁ ମାଟି ଆଳୁ ସିଝିଛି ନା ନାହିଁ। ସବୁ ସିଝିଗଲାଣି। ବାସ୍ ତରକାରୀ ବି ଯେଉଁ ଆମର ଯେଉଁ ଚିଙ୍ଗୁଡ଼ି ମାଛ ଯେଉଁ କଲେ ଆମର ଯେଉଁ ଲାଲ ପା ଆସେ ସେଟା ପୁରା ଆମର ପଳେଇ ଆସିଲାଣି। ଦେଖିପାରୁଥିବେ। ବର୍ତ୍ତମାନ ଆମେ ବନ୍ଦ କରିବା। ଟିକେ ଜିରା ଗୁଣ୍ଡ ପକାଇ ଦେଉଛନ୍ତି ମା। ଜିରା ଗୁଣ୍ଡ ଟିକେ ପଡ଼ିଗଲା। ଆଉ କେବେ ବି ମନେ ରଖନ୍ତୁ ସାଙ୍ଗମାନେ ଚିଙ୍ଗୁଡ଼ି ତରକାରୀ କେବେ ବି ଧନିଆ ପତ୍ର ପକାଇବେନି। ଧନିଆ ପତ୍ର ପକାଇଲେ ଚିଙ୍ଗୁଡ଼ିର ମଜା କିଛି ରହିବ। ଆଉ ଭଲ ଲାଗିଲେ କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।